हाय फ्रेंड्स, वेलकम बैक टू माय अनदर डेली लाइव ब्लॉग वीडियो एंड दिस इज असित। तो अभी टाइम है 9:09 तो मुठली घंटे पूर्व तो अब किसी खाई तो कल रात पखापाखी 3 बेले सोइथली कहीं ना दीपर टाइम रे मते एत्ते जोर निद लागला जे तो रात जमा निद होलानी। तापर रात मो रूमटा ते गरम होता जे आसिकी सोफा सॉरी कोठा रूम रे सोइली किंतु इत्ते गरम कोठा घर तो मशा गुड़ा खाई जाए तो पुणी जाकि मो रूम रे सोइली एमती। तब देखिए माँ एबे कौन करुची, माँ एबे बसिकी ठाकुर मुंडरे फुल दौची ହେଉଛି ସବୁବେଳେ କରନା ସବୁବେଳେ କରନା। ଦେଖନ୍ତୁ ଆମ ଠାକୁର ଦେଖନ୍ତୁ ସେ କହୁଛି କେମିତି ଛୁଅନା ମୋତେ, ମୁଁ ତାକୁ ଜମା ଛୁଅନି, ପଛକୁ ଆସିକି ଫୋନ ଭିଡ଼ିଓଟା କରୁଛି। ଦେଖନ୍ତୁ କେମିତି କହୁଛି ଛୁଆନା ବୋଲି, ସବୁ ବାସନ ବାସନ ପଡ଼ିଛି, ମାଆ ଗାଧୁଆ ଗାଧି କଲା ପ୍ରତି ସବୁ ଖରା ସବୁ ଛାତ ଉପରେ ଶୁଖେନି। ତ ଆଜି ଦେଖିବା ବାହାରର ୱେଦର୍ଟା କେମିତି ଅଛି। ବାଃ ବଢ଼ିଆ ୱେଦର୍ ଅଛି, ମେଘୁଆ ପାଗ ହେଇଛି। ମେ ପାଞ୍ଚ କିମ୍ବା 6 ପର୍ଯ୍ୟନ୍ତ ବର୍ଷାଟା ଲାଗିକି ଏମିତି ମେଘୁଆ ପାଗ ରହିବ। ମୁଁ 10-15 ଦିନ ପୂର୍ବରୁ ଜାଣିଦେଇଥିଲି। ତ ହେଉଛି ମୋ ରୁମ୍ରେ ବେଡ଼ସିଟ୍ ସବୁ କିଛି ବି ଚଉଥିନି। ମୁଁ ଦେଖେଇବି କେଉଁଥିରେ ମୁଁ ବ୍ଲଗିଂ କରୁଛି ଏବଂ ବାହାର କରିଦେଲି। ଏଇଟା ହେଉଛି ଟ୍ରାଇପଡ଼୍ ଷ୍ଟାଣ୍ଡ, ତୁମକୁ ଠିଆ କରି ରଖିଲି। ତାପରେ ଏଇଟାକୁ ଏଇଟା ନଇଁକି ଥିଲା, ଏକୁ ଡାଉନ୍ ଥିଲା ଅଫ୍ କଲି। ତାପରେ ତାକୁ ଏଇଠି ଲଗାଇଲା ପରେ ମୋବାଇଲଟାକୁ ଏମିତି ଲଗାଇବି, ତାପରେ ଭିଡ଼ିଓ କରିବି। ହଁ, ଯଦି ମୁଁ ବଢ଼ାଇବା ପାଇଁ ଚାହିଁବି ତ ଏଠୁ ଖୋଲିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ ମୁଁ ଖୋଲୁଛି, ତ ଏଇଠି ଖୋଲିଗଲା। ତାକୁ ମୁଁ ହାଇଟ୍ ଏମିତି ହାଇଟ୍ ବଢ଼େଇକି ତ ଏଇ ଜାଗାରେ ସବୁ ଚାପି ବନ୍ଦ କରିକି ଯାହା ବି ଭିଡ଼ିଓ ବନେଇବାର ଅଛି ସବୁ ବନେଇବି। ତ ଏବେ ୟାର ତ କିଛି ସେମିତି କାମ ନାହିଁ, ତୁମକୁ ଯେଉଁଠୁ ବାହାର କରିଥିଲି ସେଇଠି ରଖିଦେବି। ତ ଆସ ତୁମ ଆମ ଡାକିଲି ଡି ଆସିଲେ ଦେବା ପାଇଁ, ତ ଠାକୁର କଥାରେ ଡି ଆସିଲି ନାହିଁ, ଲାଗୁଛି ସରିଗଲାଣି। ଯାଏ ତା ପାଖକୁ, ଦେଖନ୍ତୁ କେମିତି ସେ କେମିତି ଡାଇଲଗ୍ ମାରୁଛି, ହିନ୍ଦୀ ଗୋଟେ ୱାର୍ଡ଼ ବି ଭଲସେ କହିଲି। ଆସି ପହଞ୍ଚିଗଲି, ଦେଖିବା କ'ଣ ହେଉଛି। ୱାଓ, ଆଜି ମାଛ ଛାଣୁଛି ଏଠି ମାଛ ସବୁ ରଖିଛି, ଆଉ ଏଠି କ'ଣ ତରକାରୀ ବି କରିକି ରଖିଛି। ଦେଖ ମା କ'ଣ କରୁଛି, ଏଠି ମାଉସୀ ହାତ ଭଳି ଧୁଆଧୁଇ କରୁଛି, ପୁରା ବିରକ୍ତ ହୋଇକି ଅଛି, ନାକ ପୁରା ଚିଡ଼ିକି ଅଛି, ଲାଗିଲା ମାନେ ପୁରା ଧାଇଁ ଆସିବ ସିଂହ ହାଲୁ ହଲେ ଆଖି ଆଖରେ ପୁରା ଭୁସାଭୁସି କରିଦେବ। ଏଇଠି ମା ମୋ ପାଇଁ ପଣା ତିଆରି କରିଛି, ମୋ ପାଇଁ ଗୋଟେ ଗ୍ଲାସ୍, ସେ ଏଇଠି ବସି ପିଉଛି। ଏଇଠି ଦେଖନ୍ତୁ, ମୋତେ ବି ବହୁତ ଜୋର ଶୋଷ ଲାଗୁ, ଭୋକ ବି ଲାଗୁଥିଲା, ଟିକେ ଟାଙ୍କି ଦେବା। ମାଛ ତରକାରୀ, ଭେଣ୍ଡି, ଆଳୁ ଭଜା, ଆଉ ମୋତେ ତ ଏ ଦୁଇଟାରେ ତ ମୋ ପେଟକୁ ଲାଗିବନି, ତ ମୁଁ ଯାଉଛି ଏବେ ମିକ୍ସଚର ଆଣିକି ଆସିବି।
ଆଉ ଏବେ ଟିକେ କମ୍ କମ୍ ପକଉଛି। ନାଇଁ ଖୁବ ଜୋରେ ବର୍ଷା। ଆଜି 5 ତାରିଖ ନା? ତମେ ବି ଯାଉଛି ଖାଇବି, ଦେଖା ହେବି ଖାଇ ସାରିଲା ପରେ। ଏବେ ଟାଇମ ହେଇଛି 4:20। ତ ଆଜି ତମେ ଆଜି ଦ୍ୱିପହର ସାରା ଜମା ବି ଶୋଇନି, ନିଦ ହବ କେମିତି? ଯଦି ଦ୍ୱିପହର ସାରା ଶୋଇବି ତାହେଲେ ରାତିରେ ମୋର ଜମା ନିଦ ହବନି। ତ ଲାଷ୍ଟ ତ କାଲି ରାତି 3:30 ମୋର, କାଲି ରାତି 3:30 ମୁଁ ଶୋଇଥିଲି। ମୋ ରୁମ୍ଟା ଏତେ ଗରମ ହେଉଥିଲା ଯେ ବାଧ୍ୟ ହେଇକି କୋଠାରୁ ନୁହଁ ବାଲକୋନି କୋଠା ଘରେ ଆସି ଶୋଇଥିଲି। ତାପରେ ସେଠି ଶୋଇଲା ପରେ ମଶା ମୋତେ ପୁରା ଖାଇଗଲା, ମୁଁ ଜମାରୁ ସେଠି ଶୋଇପାରିଲିନି, ପୁଣି ଯାଇକି ମୋ ରୁମ୍ରେ ଶୋଇଲି। ତ ଆଜି ମୁଁ 4 ଘଣ୍ଟା ହିଁ ଶୋଇଛି ରାତି ସାରା। ତ ଏବେ ବାହାରେ ବର୍ଷା ବହୁତ ଜୋରେ ହେଉଛି, ଦେଖନ୍ତୁ ଏତେ ଜୋରେ ହେଉଛି, ଏତେ ଜୋରେ ବର୍ଷା ହେଉଛି ଯେ ମୁଁ ମୋ ସାଇକେଲଟାକୁ ନେଇକି ବର୍ଷାରେ ଫେରିଛି। ଏଇଠି ଦେଖନ୍ତୁ ମୋ ସାଇକେଲଟା ରଖାହେଇଛି। ଏମିତିରେ ବି ଗ୍ୟାରେଜ କିଏ ଯାଉଛି, ଗ୍ୟାରେଜ କିଏ ଯାଉଛି ଆଉ ପଇସା ପତ୍ର କିଏ ଖର୍ଚ୍ଚ କରୁଛି? ତ ମୁଁ ଡିସାଇଡ଼ କଲି କି ଯେତେବେଳେ ବର୍ଷା ହେବ ସାଇକେଲଟାକୁ ନେଇ ବାହାରେ ଖୋଜିବି, ହାତରୁ ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ମୁଁ ଦେଖେ ମାଆ ବି କ'ଣ କରୁଛି। ତ ମୁଁ ତ ପଳାଇ ଆସିବି, ମାଆ ମୋତେ କହୁଥିଲା ଭାତ ଖାଇବି କି ନାହିଁ, ମୁଁ ଆଜି ଭାତ ବି ଜମା ଖାଇନି। ଦୁଇ ବର୍ଷ ସକାଳୁ ଟିକେ ପିଠଉ ଖାଇ ଚେକା ବରା ଖାଇଦେଇକି ଯାଇଥିଲି ସେ ଗୋଟେ ଜବ୍ ପାଇଁ, ମାର୍କେଟ ନେଟୱାର୍କ ମାର୍କେଟିଂ ପାଇଁ। ନେଟୱାର୍କ ମାର୍କେଟିଂ ମାନେ ସେ ଭେଟି ବେଷ୍ଟି କ'ଣ କ'ଣ ସବୁ ଜିନିଷ ସେଲ୍ ହେଉଛି କ'ଣ, ମୋତେ ସେ ଟୁଟୁ ଭାଇ ନେଇଥିଲେ। ଆପଣ ସେକେଣ୍ଡ ବ୍ଲଗ୍ରେ ଆପଣ ତାଙ୍କୁ ଦେଖିଥିବେ। ତ ମୁଁ ବାଟରେ ଗଲାବେଳକୁ ଭାରି ହଇରାଣ ବି ଗଲାବେଳକୁ ଝାଡ଼ାଫାଡ଼ା ହିଁ ମାରିଲା, ଠିକ୍ସେ ଝାଡ଼ାଫାଡ଼ା ମାରିଲା ପ୍ରବଳ ବି। ଆଜି ଗରମ ନହେଲେ, ଆଜି ଖରା ବେଶୀ ନଥିଲେ ବି ଆଜି ପ୍ରବଳ ଗୁଳୁଗୁଳି, ମାନେ ମୁଁ ଟିକିଏ ବାଟ ସାଇକେଲ ଚଲେଇଛି କି ନାହିଁ ମୁଁ ପୁରା ଝାଳରେ ଝୁଡ଼ୁଗୁଡ଼ୁ, ମୋ ଦେହରେ ଆଉ ଏନର୍ଜି ନାହିଁ। ମାନେ ମୁଁ ଏତେ ଥକି ଯାଇଥିଲି ଯେ ଛାଇ ଜାଗା ଦେଖିକି ବସିଲି, ଝାଡ଼ା ମାରିଲା ଝାଡ଼ା ବସିଲି, ତାପରେ ଟିକିଏ ସମୟ ରହିଲି, ତାପରେ ଯେ ପହଞ୍ଚିଲି ସେ ତାଙ୍କର କ'ଣ ଜିନିଷପତ୍ର କିଣିଲେ। ତ ସେ ଆଜି ଆସିବେ ବୋଲି କହୁଥିଲେ। ତ ଆଜି ଏମିତିଆ ପାଗ ବର୍ଷା ହେଲା ଯେ କାଇଁ ଲାଗୁନି ସେ ଆମ ଘରକୁ ଆସିବେ। ଆଉ ସେଇଟା ଗୋଟେ ନେଟୱାର୍କ ମାର୍କେଟିଂ ବିଜନେସ୍ ଯେମିତି ଆମ ହୁଏ ସେଇଟା ବି ସେମିତି ଗୋଟେ। ତ ଦେଖେ ଏବେ ମାଆ ଏଇନା କ'ଣ କରୁଛି, ଏଇଠି ଦେଖନ୍ତୁ ମାଆ ଏବେ ବସିକି କ'ଣ ଫ୍ରିଜ୍ରୁ ମିଠା ବା ରସଗୋଲା ବାହାର କରୁଛି। ଲାଷ୍ଟ ଟାଇମ୍ ଏଇଠି ଦେଖନ୍ତୁ ଲାଇଟ୍ଟା ଦେଖା ଏଇଠି ଦେଖନ୍ତୁ କେମିତି ମିଠା ରଖିଛି, ସିରା ରଖିଛି। ମୁଁ ମିଠା ଖାଇଦେବି କିନ୍ତୁ ସିରା ଗୁଡ଼ା ଖାଇପାରିବିନି, ଏଇଟା ଖାଇଲା ମାନେ କୃମି ହେବ, ଡାଇବେଟିସ୍ ବି ହେବ। ତ ଏବେ ମୋତେ ମାଆ ମିଠା ଦେବ, ଦେଖନ୍ତୁ କହିଦେବୁ ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଉଛି। ଏ ଭଳିଆ ବର୍ଷା ପାଗରେ ପକୁଡ଼ି କରିକି ଖାଇବ ନା, ବହୁତ ମଜା ଆସିଯିବ। ତ ଖରା ଯେଉଁ ଟିକେ ତ୍ରାହି ମିଳିଲା, ଯାହା ହଉ ବହୁତ ଖରା ହେଉଥିଲା, ଖରା ତ 10 ଦିନ ହେଲା ହେଉନି କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି। ଏଇଠି ଦେଖନ୍ତୁ କେମିତି ବେଶୀ ଗୁପ୍ଚୁପ ରସଗୋଲା ଖାଉଛି, ରସଗୋଲା ଖାଇଲା ପରେ କେମିତି ସିରା ଗୁଡ଼ା କେମିତି ପିଇଯିବ ଦେଖନ୍ତୁ, ସିରା ଗୁଡ଼ା ପୁରା ଅମୃତ ଭଳିଆ ପୁରା ପିଇଯିବ, ଯାହା ବି ହେଉନା କାହିଁକି, ଡାଇବେଟିସ୍ ମିଠା କଥା କହୁଛି, ଦେଖନ୍ତୁ କେମିତି ପିଇବ ଦେଖିଲେ। ଏବେ କହିବାରୁ ସେ ଭାଙ୍ଗି ପଳେଇଲା, ଏଠି ଦେଖନ୍ତୁ ପିଇବା ପାଇଁ ବାହାରୁଛି। ରକା ସେଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ ତ କହିବାନି, ଦେଖନ୍ତୁ କେମିତି ପକେଇବ, ପକା ମା ପକା ପକା।
ଡବା ସଜା କାଇଁ ପକେଇଦେଲୁ? ଏଠି ଦେଖ, ସେଠି ଦେଖନ୍ତୁ ମା ଏଠି ପକେଇଦେଲା ସିରା ଡବା ସହିତ, ସିରା ସହିତ ଡବା। ହେଠି ଦେଖନ୍ତୁ ସିରା ସହିତ ଡବାକୁ ପକେଇଦେଲା। ତ ଡବାଟା ମୋତେ ଭାରି ଦରକାର ଥିଲା, ଭଲ କିଛି କିଛି ଜିନିଷ ରଖିପାରିଥାନ୍ତି, ତ ସେ କିଛି ଶୁଣିଲାନି, ପକେଇଦେଲା ଡବାଟାକୁ। ସେ ପକେଇଦେଲା ପୁରା ଡଙ୍ଗା ଭଳିଆ ଭାସି ବସି ଯାଉଛି। ଏଇଟା ଗୋଟେ ସାଇଡ଼୍ ବିଜନେସ୍। ହଁ, ମୁଁ ଆପଣଙ୍କୁ କହିନଥିଲି ବେଷ୍ଟ ବିଜନେସ୍ ବିଷୟରେ। ତ ବେଷ୍ଟ ବିଜନେସ୍ ହେଉଛି ଗୋଟେ ନେଟୱାର୍କ ମାର୍କେଟିଂ, ଯେମିତି ଆମର ଯେମିତି ଜିନିଷପତ୍ର ଆମେ ପ୍ରଡ଼କ୍ଟ କିଣିଲା ପରେ ସେଇଟାକୁ ସେଲ୍ କରୁଛେ, ଏଇଟା ସେମିତି ନେଟୱାର୍କ ମାର୍କେଟିଂ। ତ ନେଟୱାର୍କ ମାର୍କେଟିଂରେ ଜଏନ୍ କରିବା ପାଇଁ ହେଲେ ଦୁଇଟା ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ, ସରି ଗୋଟେ ଆଧାର କାର୍ଡ଼ ଆଉ ଗୋଟେ ପ୍ୟାନ୍ କାର୍ଡ଼ ଦେବା ପାଇଁ ପଡ଼ିବ। ପଡ଼ିଲା ପରେ ତାକୁ ଏଇଟା କଲା ପରେ ରେଜିଷ୍ଟ୍ରେସନ୍ ହୋଇଯିବ, ଆଉ ତାପରେ 7 ଦିନ ଭିତରେ ଆମକୁ 1000 ଟଙ୍କା ପ୍ରଡ଼କ୍ଟ କିଣିବା ପାଇଁ ପଡ଼ିବ। ତ ପ୍ରଡ଼କ୍ଟ କିଣିକି ଯେତେବେଳେ ଆମକୁ ସେଲ୍ କରିବା ପାଇଁ ପଡ଼େ, ହଁ ପ୍ରଡ଼କ୍ଟ କିଣିକି ଯେତେବେଳେ ଆମେ ସେଲ୍ କରିବା, ଅନ୍ୟକୁ ସେଲ୍ କରିବା, ତ ଆମକୁ କମ୍ପାନୀ କମିଶନ୍ ଦେବ। ତ କମିଶନ୍ କେତେ ଦେବ ସେଇଟା ମୁଁ ଜାଣିନି, ତ ମୁଁ ଡିସାଇଡ଼୍ କରିଛି କି ସେଇଟା ସେ ବିଜନେସ୍ଟା କରିବା ପାଇଁ ନେଟୱାର୍କ ମାର୍କେଟିଂ। ତ ଏମିତିରେ ଖାଲିରେ ବସିବା ଅପେକ୍ଷା ଏଇଟା କଲେ ଫାର୍ ବେଟର୍ ହେବ ବୋଲି ଭାବୁଛି। ତ ମୁଁ ଏବେ ଯାଉଛି ଖାଇବି, ମୁଁ ଆଜି ଆଜି ଦିନ ସାରା କେବଳ ପିଠ ଟେକା ବରା ଖାଇକି ଅଛି, ତା ପରଦିନ କିଛି ବି ଖାଇନି। ଟେକା ବରା ହେଇଥିଲା, କିନ୍ତୁ ଆମ୍ବିଳା ଆମ୍ବିଳା ଲାଗୁଥିଲା, ଟିକିଏ ଆମ୍ବିଳା ହେଇଥିଲା। ହଉ ତାହେଲେ ମୁଁ ଯାଉଛି, ଦେଖିବି କ'ଣ କହ, କିଏ ଫୋନ୍ କଲାଣି ଯାଇକି ଦେଖ। ଏବେ ମାଆ ଯାଇକି କହିଲି, ମାଆ ଏବେ ମୋର ଖାଇବାକୁ ଦେବ, ଯାଉଛି ଏବେ ଖାଇବି, ଦେଖିବା ମାଆ ଆଜି କ'ଣ କ'ଣ କରୁଛି। ଏବେ ମା ବସିକି ଖାଉଛି ନିମିକି, ମୁଁ ଆଣିଥିଲି, ମୁଁ ମୋ ପାଇଁ ଆଣିଥିଲି, ମା ପାଇଁ ବି ଆଣିଥିଲି। ସେଇଠି ବସିକି ମୁଣ୍ଡ ଖାଉଛି, ଚଇ ବସିକି ମା ବସିକି ନିମିକି ଖାଇବା ସହିତ ବସିକି ସିରିଏଲ୍ ଦେଖୁଛି, ସୋନା ଝିଅ ଜି ସାର୍ଥକରେ। ଆଉ ସେପଟେ ରୋଷେଇରେ କ'ଣ ବସେଇ ଦେଇକି ପଳେଇ ଆସିଛି। ଏଠି ଦେଖନ୍ତୁ କେମିତି ଖାଇ ଚାଲିଛି ପୁରା ଗୋଟେ ପରେ ଗୋଟେ। ଆଉ ସିରିଏଲ୍ ଦେଲା ମାନେ ତା ଆଖିରୁ କେବେ ନଜର ହଟିବନି। ସିରିଏଲ୍ରେ ତା'ର ଅଧିକାଂଶ ସିରିଏଲ୍ରେ ପୁରା ବୁଡ଼ିଯିବ। ଦେଖନ୍ତୁ ସତ କହିଲା ବେଳକୁ କେମିତି ମୁହଁଟା କରୁଛି, ଦେଖନ୍ତୁ ଆଣିଲି ଚିପ୍ସ। ଟାଇମ୍ ହେଇଛି 10:15, ତ ମୋର ଏବେ ଲଞ୍ଚ ସର ତ ମୋର ଏବେ ଡିନର ସରିଲା। ତ ଏ ଡିନରରେ ହେଇଥିଲା ଭାତ, ଚକୁଳି ତରକାରୀ, ସନ୍ତୁଳା ଆଉ ଚିପ୍ସ। ତ ବାବାଙ୍କୁ ବି ସେଇଟା ବଢ଼ା ହେଇଛି। ତ ମୁଁ ଆଜି କ'ଣ ଖାଇଲି ଏଇଠି ଦେଖନ୍ତୁ, ଯାଇକି ଦେଖିପାରୁଥିବେ। ତ ଆଜି ମୁଁ ଦ୍ୱିପହର ସାରେ ବି ଜମା ଶୋଇନି, ନିଦ ବି ଆଜି ମୁଁ ଜାଣିକି ଶୋଇଲିନି, କାହିଁକିନା ଦ୍ୱିପହର କାହିଁକିନା ରାତିରେ ମୋତେ ନିଦ ହେଉନି। ତ ଯାଇକି ଦେଖେ ମାଆ ଏବେ କ'ଣ କରୁଛି, ଦେଖେ ମା କ'ଣ କରୁଛି। ମା ଏଠି ଟେବୁଲ୍ ଫ୍ୟାନ୍ ଲଗେଇ ଶୋଇଛି, ହଁ ମା ଏଠି ଟେବୁଲ୍ ଫ୍ୟାନ୍ ଲଗେଇ ଶୋଇଛି, ଆଉ ବସିକି ୟୁଟ୍ୟୁବ୍ ଦେଖୁଛି। ତ ମୁଁ ଏବେ ଯାଉଛି ମୋ ବେଡ଼୍କୁ ଶୋଇବା ପାଇଁ। ତ ମୁଁ ଏବେ ବେଡ଼୍ରେ ଆସି ପହଞ୍ଚିଗଲି। ତ ଫାଇନାଲି ଏହା ସହିତ ମୋର ଡେଲି ଲାଇଫ୍ ବ୍ଲଗ୍ ଭିଡ଼ିଓ ସରିଲା। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ହଁ, ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମ୍ ଆଉ ଫେସବୁକ୍ରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପ୍ସନ୍ରେ ମୋ ଲିଙ୍କ୍ଟା ଦେଇଦେଇଛି, ଯାଇକି ଫଲୋ କରିଦିଅନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ।